ଭାରତର ଦକ୍ଷିଣ ପ୍ରାନ୍ତରେ ଗରୁଡ଼ ଦେବଙ୍କର ଏକ ରହସ୍ୟମୟ ମନ୍ଦିର ରହିଛି। ଏହି ମନ୍ଦିର ତାମିଲନାଡୁର କୁମ୍ଭକଡ଼ାରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ଦେବଙ୍କର ଏକ ରହସ୍ୟମୟ ମୂର୍ତ୍ତି ରହିଛି। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ମନ୍ଦିରରେ ଏକ ଉତ୍ସବ ପାଳନ କରାଯାଏ, ଯେଉଁଥିରେ ମୂର୍ତ୍ତିକୁ କାନ୍ଧେଇ ନଗର ପରିକ୍ରମା କରାଯାଏ। ରହସ୍ୟର କଥା ଏହା ଯେ ଯେମିତି ହିଁ ଭଗବାନଙ୍କର ମୂର୍ତ୍ତିକୁ ମନ୍ଦିରରୁ ବାହାରକୁ ନିଆଯାଏ, ସେତେବେଳେ ଧୀରେ ଧୀରେ ଏହାର ଓଜନ ବଢ଼ିବାକୁ ଲାଗିଥାଏ। କିନ୍ତୁ ଯେମିତି ଏହି ମନ୍ଦିର ଭିତରକୁ ମୂର୍ତ୍ତିକୁ ନିଆଯାଇଥାଏ, ସଙ୍ଗେ ସଙ୍ଗେ ଏହାର ଓଜନ କମିଯାଇଥାଏ। ତେବେ ମୂର୍ତ୍ତିର ଏହି ଚମତ୍କାର ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୂର୍ତ୍ତିର ଏହି ରହସ୍ୟ ଜାଣିବାକୁ ଏକ ବୈଜ୍ଞାନିକ ଟିମ୍ ଏହି ମନ୍ଦିରକୁ ଆସିଥିଲେ ଏବଂ ସେମାନେ ଏହି ମୂର୍ତ୍ତିର ଯାଞ୍ଚ ମଧ୍ୟ କରିଥିଲେ। ଏହାପରେ ସେମାନେ ଜାଣିଥିଲେ ଯେ ଏହି ମୂର୍ତ୍ତି ଅନ୍ୟ ମୂର୍ତ୍ତି ପରି ସାମାନ୍ୟ ଅଟେ। କିନ୍ତୁ ମନ୍ଦିର ବାହାରକୁ ଯିବା ପରେ ଏହାର ଓଜନ ବଢ଼ିଯିବା ନେଇ ରହସ୍ୟର ସେମାନେ କାରଣ ଜାଣିପାରିନଥିଲେ। ଶେଷରେ ସେମାନେ ସେଠାରୁ ଫେରିଯାଇଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।